କୁଆଡ଼େ ଦୌଡ଼ୁଛୁ? ରହ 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 ରହ। କେମିତି ଉତ୍ପାତ ହଉଛି ଦେଖନ୍ତୁ। କୋଳି ଗଛରେ ଚଢୁଛୁ ମାନେ ଟ୍ୟୁସନ ଆସିକି ଏମିତି ଉତ୍ପାତିଆ ସବୁ ଛୁଆ ଆମର। କୁଆଡ଼େ କୁଆଡ଼େ ସେପଟେ କୁଆଡ଼େ ଦୌଡ଼ିକି ଯାଉଛୁ? ତୋ ମାଆକୁ ଭିଡ଼ିଓ କଲ୍ କରିଛି। ହଁ କଣ? ଏଇଠିକି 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 ତୋ ମା ସାଙ୍ଗେ କଥା ହବୁ। ଏଇଠିକି ଛୁଆ ଆସିଛନ୍ତି କୋଳି ତୋଳିବାକୁ। ବାଡ଼ି ବାଡ଼ଉଛି ମୋ ଛୁଆକୁ ଆଉ ଛାଡ଼ିବି କଣ?